ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ମଣିଷ। ତାର ବୁଦ୍ଧି, ବିବେକ ଓ ଭାବନା ଶକ୍ତି ତାକୁ ଅନ୍ୟ ପ୍ରାଣୀଠାରୁ ନିଆରା କରିଛି। ଏହି ବୁଦ୍ଧି ଓ କୌଶଳ ଦ୍ୱାରା ସାରା ସୃଷ୍ଟିକୁ କରାୟତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ। ମଣିଷ ଜୀବନ ବଡ଼ ଦୁର୍ଲଭ, ସୁଖ ଦୁଃଖର ମିଶ୍ରଣ ହିଁ ଜୀବନ, ଏବଂ ତାକୁ ସାମ୍ନା କରି ବଞ୍ଚି ରହିବାରେ ହିଁ ରହିଛି ଜୀବନର ସାର୍ଥକତା। କିନ୍ତୁ ବେଳେବେଳେ ଜୀବନକୁ ମୁକାବିଲା କରୁ କରୁ ସେ ଦିଗହରା ହୋଇଯାଏ, ଏବଂ ଏଥିରୁ ମୁକୁଳିବା ପାଇଁ, ମନର ଟିକକ ଶାନ୍ତି ପାଇଁ ସେ କେତେବେଳେ ଯେ ନିଶାରାଣୀର ଜାଲରେ ଛନ୍ଦି ହୋଇଯାଏ ତାହା ସେ ଜାଣିପାରେ ନାହିଁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ମଣିଷ ସେଇ ନିଶାରାଣୀ ପାଖରେ ସମର୍ପି ଦେଇ ତାର ବସତା ସ୍ୱୀକାର କରିନିଏ। ସେ ଜାଣେ ସେ ଅବାଟରେ ପାଦ ଥାପି ସାରିଲାଣି, ଯେଉଁ ରାସ୍ତାରୁ ଫେରି ଆସିବା ତା ପାଇଁ ଅସମ୍ଭବ। ତଥାପି ସେ ତାକୁ ଖାତିର କରେ ନାହିଁ। ସେ ତ ନିଶାରାଣୀର ପ୍ରେମରେ ବନ୍ଧା, ତା ରଙ୍ଗରେ ରଙ୍ଗୀନ, ସେ ବା କାହୁଁ ବୁଝିବ ଜୀବନର ମୂଲ୍ୟ କେତେ। ଏହି ପରିପ୍ରେକ୍ଷୀରେ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ମିଳିତ ଉଦ୍ୟମରେ ଉପସ୍ଥାପନ କରିବାକୁ ଯାଉଛୁ ଅଧ୍ୟକ୍ଷ ଡକ୍ଟର ସୁଦାମ ଚରଣ ମଲ୍ଲିକଙ୍କ ଦ୍ୱାରା ରଚିତ ସୁନ୍ଦର ବାର୍ତ୍ତା ବହନ କରୁଥିବା ବ୍ୟଙ୍ଗାତ୍ମକ ଗୀତଟିଏ ନିଶାରାଣୀ। ମଦ ମୋହିନୀର ପ୍ରେମ ପିଆଲାରେ ମତୁଆଲା ଯେତେ ଜାନା, ମର୍ତ୍ତ୍ୟରେ ଥାଇବି ନିତ୍ୟାନନ୍ଦ ଲୋକେ କରନ୍ତି ସଦର ମଣ। ଆହ ନିଶାରାଣୀ ସିଏ ରାଣୀ ମଧୁମାଖି ମାତା ଲିତା ମଧୁ ପ୍ରେମିକା। ଏଇ ସତରେ ମ ଏଇ ରସର ରସରେ ରଙ୍ଗୀନ ସେ ସଦା ନବଜଳି ଯଥା ମୁଣ୍ଡୁକ। ସାଂସାରିକ ଦୁଃଖ ଯନ୍ତ୍ରଣା ତାହାକୁ କେବେ କାଳେ ଛୁଇଁ ଯିବ। ବାପରି ଏ ସେଥିପାଇଁ ସିନା ଦିନ ରାତି ଚୁମେ ବୋତଲ ଧର ବିମ୍ବ। ଘର ଘରାଣୀର ମଖମଲି ସେଜ ଛି ବୋଲି କଲ ଆଡ଼। ଛିଆଲୋ ଏ ନାଲି ପାଣି ଟୋପେ ପେଟରେ ପକେଇ ବାଛି ନେଲ ରାସ୍ତା କଡ଼। ପରିବାର ଜାନ ପିଲା ଛୁଆ ସୁଖ ଚୁଲିକି ଗଲାଣି ଦେଖ। ଆରେ ବାପରେ ଏ ରଙ୍ଗୀନ ବୋତଲ ଏ ବାଇ କରୁ ଅଛି ଧିକ ଏ ଜୀବନ ଦିକ। ବେଳ ଥାଉ ବନ୍ଧ ବାନ୍ଧୁଥିଲେ ବନ୍ଧୁ ଜୀବନ ସୁନ୍ଦର ହେବ। ଏ ସତରେ ମ ଏ ବିପତ୍ତି ଆଗରୁ ସୁଧୁରି ନ ଗଲେ ନେଡ଼ିଗୁଡ଼ ବହିଯିବ। ସତରେ ହଁ ଲୋ ଏ ନେଡ଼ିଗୁଡ଼ ବହିଯିବ।